ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ସତ୍ୟଜିତ ଆପଣଙ୍କ ପାଖରେ ଅଛି। ବାସ୍, ଭିଡ଼ିଓ 3-4 ମାସରୁ ତ ଚାଲିଛି। ତ ଆପଣମାନଙ୍କ ପାଖରେ ଆଜି ଯୋଉ ମୁଁ କନଫିଡେଣ୍ଟଲି କଥା ହେଉଛି, କେବଳ ବାସ୍ ମୋ ମେହନତରେ ମୁଁ କଥା ହେଇପାରୁଛି। ଯଦି ମୁଁ ଫାଷ୍ଟ ଫାଷ୍ଟ କ୍ୟାମେରା ସାମ୍ନାକୁ ଆସିବାକୁ ଡରୁଥିଲି, ଫାଷ୍ଟ ଫାଷ୍ଟ ମୁଁ ମାନେ କ୍ୟାମେରା କ'ଣ କହିବି ବୋଲି ଭାବୁଥିଲି, ମୁଁ ମତେ କ'ଣ ଦେଖି କିଏ କ'ଣ ଭାବିବ ଭାବୁଥିଲି। ତ ଏବେ ସେଇଟା ଦିନ ପରେ ଦିନ ଚେଞ୍ଜ ହେଇ ଚାଲିଛି। ତ ସେଟା ଚେଞ୍ଜ ହେଇଯିବ, ଆଗକୁ ବି ଆହୁରି ଇମ୍ପ୍ରୁଭ୍ ହେଇଯିବ। ତ ଆପଣଙ୍କୁ ମୁଁ ବାସ୍ କହୁଛି, ଯୋଉଟା ଭୁଲରୁ ହିଁ ଆପଣ ଶିଖନ୍ତୁ, ଆପଣଙ୍କ ଭୁଲରୁ ହିଁ ଆପଣ ଆଗକୁ ବଢନ୍ତୁ। ତ ବହୁତ ଜଣ ଭେଟିଲେ, ବହୁତ ଜଣ ଭଲ ବନ୍ଧୁ ଭେଟିଲେ, ବହୁତ ଜଣ ମାନେ ଆଜି ପର୍ଯ୍ୟନ୍ତ ବି ମତେ କେହି ଖରାପ ବି କହିନାହାନ୍ତି। କାହିଁକିନା ମୋର ସବୁବେଳେ ମୋ ଭିଡ଼ିଓ ରହିଛି କିଛି ପ୍ରେରଣା, କିଛି ଶିଖିବା, କିଛି ମାନେ କିଛି ଶିଖେଇବାର ପ୍ରୟାସ। ଠିକ ଅଛି, ଆପଣମାନଙ୍କ ପାଖରେ କିଛି ଭଲ ବାର୍ତ୍ତା ପହଞ୍ଚେଇବାର, ଯୋଉଟାକି ଆମ ସମାଜକୁ ଭଲ କରିପାରିବ ଆଉ ସମାଜକୁ ବେଟର କରିବା ପାଇଁ ଆମେ ଚେଷ୍ଟା କରିବା। ଆମ ହାତକୁ ମଜବୁତ କରିକି ଆମେ ଆଗକୁ ଚାଲିପାରିବା। କ'ଣ ଆପଣମାନେ ମୋ ସାଥ ଦେବାକୁ ରେଡି ଅଛନ୍ତି? କ'ଣ ଆପଣମାନେ ମୋ ସହିତ ଆସିବାକୁ ରେଡି ଅଛନ୍ତି? ତ ଆପଣମାନେ ଯଦି ଏଇ ଭିଡ଼ିଓ ପହଞ୍ଚୁଛି, ଆପଣ ଟିକେ ବି ତୁଚ୍ଛା ନ କରିକି ଟିକେ ରିଆକ୍ସନ ଦେଇକି ଟିକେ କମେଣ୍ଟ ଦେଇଦେଲେ ବହୁତ ହୃଦୟକୁ ଖୁସି ଲାଗିଯିବ। କାହିଁକିନା ଆମ ପଛରେ ବି ଅଛନ୍ତି, ଆମ ଓଡ଼ିଶାବାସୀ ଅଛନ୍ତି, ଆମ ଭାରତବାସୀ ଅଛନ୍ତି, ଯିଏକି ମାନେ କାହା ମାନେ ଯୋଉ ମେହନତ କରୁଥିବା ବନ୍ଦା ପଛରେ ସବୁବେଳେ ରହିବେ ଆଉ ତାକୁ ସପୋର୍ଟ କରିବେ। ବାସ୍, ଏତିକି କାମନା କରୁଛି ଭଗବାନଙ୍କ ପାଖରେ। ସମସ୍ତ ମୋର ଦର୍ଶକମାନଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ପରିବାର ସୁଖ ବଢ଼ିଯାଉ। ଆମେ ଏନଭାରମେଣ୍ଟ ପାଇଁ ହଉ, ପରିବେଶ ପାଇଁ ହଉ, କିଛି ଭଲ ପଦକ୍ଷେପ ନେବା। ଆମେ ନିଜକୁ ଗଢ଼ିବା, ଆମେ ଦେଶକୁ ନିଜେ ଚେଞ୍ଜ କରିବା। କେହି ଆମ ସାଥ ଦେବେନି ତମକୁ। ବାସ୍ ଗୋଟେ କଥା କହୁଛି, କ'ଣ ଆପଣମାନେ ମୋ ସାଥ ଦେବାକୁ ଚାହୁଁଛନ୍ତି? ତାହେଲେ ଆପଣ ଗୋଟେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚାନ୍ତୁ। ତ ଯାହା ଫଳରେ ତ ଖୁସି ବି ଲାଗିବ, ତା ସହିତ ମୁଁ ଆଗକୁ ବି ବଢିବି, ତା ସହିତ କିଛି ଜଣଙ୍କୁ ପ୍ରେରଣା ଦେଇପାରିବି, କିଛି ଜଣଙ୍କୁ ସାହାଯ୍ୟ କରିପାରିବି। ଯଦି ଆପଣ ଟିକେ ବି ସାହାଯ୍ୟ ନ କରିବେ, ତାହେଲେ କେମିତି କ'ଣ ହବ? ତାହେଲେ ତ ସେଇଠି ହିଁ ରହିଯିବା, ଜିରୋରେ ହିଁ ରହିଯିବା। ତ କେବେ ଆଗକୁ ହିଁ ଯାଇପାରିବେନି। ଥରଟେ ଭାବନ୍ତୁ, ଆସନ୍ତୁ, ଯୋଡ଼ି ରୁହନ୍ତୁ। ତ ଜୟ ଜଗନ୍ନାଥ। ବାସ୍, ତାଙ୍କରି ଭରସାରେ ହିଁ ଆମେ ଆଗକୁ ଚାଲିବା।